ତ ସରକାର ଗୋଟେ ଛୁଆ ପ୍ରତି ଦେଉଛନ୍ତି 8 ଟଙ୍କା, ତ ବଜାର ଦର ଏବେ ଯେଉଁ ରେଟ୍ରେ ଆସିକି ପହଞ୍ଚିଲାଣି, ଗୋଟେ ଅଣ୍ଡାର ଦାମ୍ ହେଉଛି 8 ଟଙ୍କା। ତା ଭିତରେ ଆମେ ସେଇଥିରେ ଜାଳେଣୀ ଦେବୁ, ଡାଲି ଦେବୁ, ତେଲ ଦେବୁ, ପରିବା ଦେବୁ, ଲୁଣ ମସଲା ଦେବୁ, ସବୁ ମିଶିଲା ବେଳକୁ ଆମକୁ, ଯେହେତୁ ଆମର ଦରମା 7,500, ଆମକୁ କେତେ କଷ୍ଟ ହେଉଛି ସେଇଟା ସରକାର ବି ଜାଣିପାରୁଥିବେ ଆଉ ଲୋକ ପ୍ରତିନିଧି ବି ଜାଣିପାରୁଥିବେ। ତେବେ ବଜାର ଦରକୁ ଦେଖିକି ଅଣ୍ଡା କିଣାକୁ ନେଇକି ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ସାମଗ୍ରୀକୁ କିଣାକୁ ନେଇକି ଆଜି ଅଙ୍ଗନବାଡ଼ି କର୍ମୀ ସବୁ ପହଞ୍ଚନ୍ତି ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ଦେବାକୁ, ଏବଂ ଏ ଅଭିଯୋଗ ବି ନେଇକି ପହଞ୍ଚନ୍ତି ଯେ ଯେଉଁ ରେଟ୍ରେ ଆଜି ବଜାରରେ ନିୟନ୍ତ୍ରଣ କମିଟି ବା ବଜାରରେ ଯେଉଁ ମିଳୁଛି ଯେଉଁ ରେଟ୍ରେ, ସେଇ ରେଟ୍ରେ ଆମକୁ କିଣାକି ଦିଆଯାଉ ବା ସେଇ ରେଟ୍ରେ ଆମକୁ ପଇସା ଦିଆଯାଉ କିଣିବା ପାଇଁ। ଏ ବାବଦରେ ଆମକୁ ଗଣ୍ଡେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ ସବୁ ଆସିଛନ୍ତି, ଯେଉଁ ତାଙ୍କ ପାଖରୁ ସେ ଯୋଡ଼ିଯାଇଛନ୍ତି, ସିଧାସଳଖ ତାଙ୍କ ପାଖରେ ପ୍ରତିକ୍ରିୟା ନେବା, କ'ଣ ହେଇଛି ତାଙ୍କ ଅସୁବିଧା କ'ଣ କହିବେ ଆପଣ ପରିଚୟଟା? ମୋ ନାଁ ହେଉଛି ମମତା ରାଣୀ ବେହେରା, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍, କେଉଁଝର ଜିଲ୍ଲାର ସମ୍ପାଦିକା। କ'ଣ ହେଇଛି ଆଜି କାହିଁକି ଆସିଛୁ? ଆମେ ଆଜି ଆସିଛୁ ଆମର ପ୍ରି ସ୍କୁଲରେ ଛୁଆଙ୍କ ପାଇଁ ଦିଆହେଉଥିବା ରନ୍ଧା ଖାଦ୍ୟ। ଏବେ ତ କରୋନା ସମୟ ଚାଲିଥିବାରୁ 2 ବର୍ଷ ହେଲାଣି ଅଙ୍ଗନବାଡ଼ି ବନ୍ଦ ଅଛି, ମଝିରେ 1.5 ମାସ ଖୋଲା ଥିଲା, ପୁଣି ଆଉଥରେ ବନ୍ଦ ହେଇଯାଇଛି। ତ ଯେଉଁ ପ୍ରି ସ୍କୁଲ ଛୁଆମାନଙ୍କ ପାଇଁ ଆସୁଥିଲେ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଦିଆହେଉଛି ଘରକୁ। ତ ସରକାର ଗୋଟେ ଛୁଆ ପ୍ରତି ଦେଉଛନ୍ତି 8 ଟଙ୍କା, ତ ବଜାର ଦର ଏବେ ଯେଉଁ ରେଟ୍ରେ ଆସିକି ପହଞ୍ଚିଲାଣି, ଗୋଟେ ଅଣ୍ଡାର ଦାମ୍ ହେଉଛି 8 ଟଙ୍କା। ତା ଭିତରେ ଆମେ ସେଇଥିରେ ଜାଳେଣୀ ଦେବୁ, ଡାଲି ଦେବୁ, ତେଲ ଦେବୁ, ପରିବା ଦେବୁ, ଲୁଣ ମସଲା ଦେବୁ, ସବୁ ମିଶିଲା ବେଳକୁ ଆମକୁ, ଯେହେତୁ ଆମର ଦରମା 7,500, ଆମକୁ କେତେ କଷ୍ଟ ହେଉଛି ସେଇଟା ସରକାର ବି ଜାଣିପାରୁଥିବେ ଆଉ ଲୋକ ପ୍ରତିନିଧି ବି ଜାଣିପାରୁଥିବେ। ତ ଆମେ ଚାହୁଁଛୁ ଯେ ଆମକୁ ସଠିକ୍ ମୂଲ୍ୟ ଦିଆଯାଉ, ଆଉ ଏମିତିରେ କ'ଣ ଛୁଆ ବି ଖୁସି ହେବେ ଆଉ ଅଙ୍ଗନବାଡ଼ି ୱାର୍କର ବି ଜଣେ ଖୁସିରେ ବି ଦେବା ପାଇଁ ଚାହିଁବ। ଯେହେତୁ ସରକାର ଏଥିରେ ବୁଝୁନାହାନ୍ତି ତ ସେଥିରେ ଭୁଲ ଭାଲ ହେଉଛି, ଦର ବଢ଼ିବା ଯୋଗୁଁ କମ୍ 12 ଯେଉଁ ଆମ THR ଅଣ୍ଡା 12 ଅଣ୍ଡା ପରିବର୍ତ୍ତେ 10-11 ବି ଦେଉଛନ୍ତି କର୍ମୀମାନେ, ଯେହେତୁ ଅଣ୍ଡା ଆସିକି ହେଲାଣି 8 ଟଙ୍କା, ଆମକୁ ଗଭର୍ଣ୍ଣମେଣ୍ଟ ଦେଉଛି 5 ଟଙ୍କା। ତା'ପରେ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ପାଇଁ ଡ୍ରେସ୍ ଯେଉଁ ଆସୁଛି, ସେ ଡ୍ରେସ୍ ଗାଇଡ଼ଲାଇନ୍ ଅଛି ଯେ SHG ସିଲେଇ କରିକି ଦେବ, କିନ୍ତୁ ଗାଇଡ଼ଲାଇନ୍ ସେମାନେ କ'ଣ କରୁଛନ୍ତି, କିଣା ଡ୍ରେସ୍ ଦେଇଦେଉଛନ୍ତି। ତ ଯଦି ସେମାନେ ଯଦି କିଣା ଡ୍ରେସ୍ ଦେଇପାରିବେ ତ ଆମେ କାହିଁକି କିଣା, ସେଇ ଛୁଆଙ୍କୁ ତ ଆମେ କିଣିକି ଦେଇପାରିବୁ ନା, ଆମ ଆକାଉଣ୍ଟକୁ ଆସିବ, ଆମେ ତାଙ୍କୁ ପଇସା ଦେବୁ। ତ ଏଥିରେ କିଏ ଦେଉଛି ଆପଣ, ଜିଲ୍ଲା ପ୍ରଶାସନ ଦେଉଛନ୍ତି ନା? ଗଭର୍ଣ୍ଣମେଣ୍ଟ ଆମ ଆକାଉଣ୍ଟକୁ ଦେଉଛି, ଯୁଗ୍ମ ପାସବୁକ୍, ୱାର୍ଡ଼ ମେମ୍ବର ଆଉ ୱାର୍କର ପାସବୁକ୍ ଦିଆହେଉଛି, ଏଠୁ ପୁଣି କାଢ଼ିକି ଆମେ ଅଫିସ୍କୁ ଦେଉଛୁ। ତ ଆମେ ଚାହୁଁଛୁ ଯଦି ଅଫିସ୍ ଏଥିରେ ହସ୍ତକ୍ଷେପ କରୁଛି, ଆଇଦର ଅଫିସ୍ ଆକାଉଣ୍ଟକୁ ଦିଆଯାଉ ନାହିଁ ତ ଆମ ଆକାଉଣ୍ଟକୁ ଦିଆଯାଉ, ଯେଉଁଟାକି ଆମେ କିଣିପାରିବୁ ନାହିଁ ତ ଅଫିସ୍ ଯୋଗାଇଦେବ। ଆମ କାହାକୁ SHG ତ ଦେଇପାରିବେନି, ସେମାନେ ତ ସିଲେଇ କରିକି ଦେଇପାରିବେନି ଏତେ ଡ୍ରେସ୍ ନା, ତ ସେମାନେ ଯଦି କିଣିକି ଦେବେ ଆମେ ସେଇଟା ନିଜେ କିଣିବୁ। ଏ ଶୁଣିଲେ ଯେଉଁ ତାଙ୍କର ଯେଉଁ ଅଭିଯୋଗ ରହୁଛି ଯେ ହେଉଛି ଠିକ୍ ଭାବରେ ଯଦି ଛୁଆଙ୍କ ପାଖରେ ପହଞ୍ଚିବାର ଅଛି ତାହେଲେ ସରକାର ଠିକ୍ ଭାବରେ ତା'ର ଉପଯୁକ୍ତ ମୂଲ୍ୟ ଦିଅନ୍ତୁ ଏବଂ ଠିକ୍ ଭାବରେ କ୍ରୟ କରନ୍ତୁ, ଯେଉଁଟାକି ଠିକ୍ ଠିକ୍ ଜାଗାରେ ପହଞ୍ଚିବା ଦରକାର। ତେବେ ଆମ କ'ଣ ଆଉ କିଛି ଅଙ୍ଗନବାଡ଼ି କର୍ମୀ ଅଛନ୍ତି ତାଙ୍କ ପାଖକୁ ସିଧାସଳଖ ପ୍ରକ୍ରିୟା ଆପଣ ପରିଚୟଟା କ'ଣ କହିବେ? ମୋ ନାଁ ସୁକାନ୍ତି ଲତା ରଣା, ମୁଁ ଘଟଗାଁ ବ୍ଲକ୍ ପ୍ରେସିଡ଼େଣ୍ଟ ଅଛି। ତେଣୁ କରିକି ଆମର ଏଇ ଆଜି ଆସିବାର ହେଉଛି କ'ଣ ନା, ଦେଶ ବହୁତ ପ୍ରକାର ସମସ୍ୟାକୁ ନେଇକି, ତେଣୁ କରିକି ଆମର ଯେଉଁ ପ୍ରି ସ୍କୁଲରେ ଆମକୁ ଦିଆଯାଉଛି, ଆମକୁ ବହୁତ କମ୍ ପରିମାଣରେ ଆସୁଛି, ସରକାରଙ୍କ ତରଫରୁ ଅନୁଦାନ ଆସୁଛି, କିନ୍ତୁ ଲୋକାଲ ରେଟ୍ରେ କିନ୍ତୁ ଆମକୁ ବହୁତ ପଇସା ଦେଇକିନି କିଣିକିନି ଦେବାକୁ ପଡ଼ୁଛି। ତେଣୁ କରି ଆମେ ସଠିକ୍ ଜିନିଷ ଆମେ ମାତ୍ରାରେ ଦେଇପାରୁନାହୁଁ, ତେଣୁ କରିକି ଆମେ ଯେତିକି ଦେଉଛୁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ପ୍ରଶାସନ ହେଉଛି କ'ଣ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ସେଥିରେ ଦଣ୍ଡିତ କରିକି ନିଲମ୍ବିତ କରୁଛନ୍ତି। ନିକଟରେ କାହାକୁ ଦଣ୍ଡିତ କରୁଛନ୍ତି କି? ବାଉଁଶପାଳ ବ୍ଲକର ଜଣେ କର୍ମୀ କି ଅଙ୍ଗନବାଡ଼ି କର୍ମୀ କି ସେ କାଦଡ଼ିହାର ଅଙ୍ଗନବାଡ଼ି କର୍ମୀକୁ ନିଲମ୍ବିତ କରିଛନ୍ତି। ବହୁତ ଦୁଃଖଦାୟକ ଘଟଣା ଇଏ, ଆମର ମାତ୍ର ହେଉଛି 7,500 ଦରମା ନୁହେଁ, ସେଇଟା ଭତ୍ତା ଆକାରରେ ଆମକୁ ଦେଉଛନ୍ତି, ସମାନ ସୂଚକ ଭତ୍ତା ଆମ ଅର୍ଡ଼ରରେ ଲେଖାଯାଇଛି, କିନ୍ତୁ ଆମକୁ ଏମିତି ଯଦି କରିବେ ତାହେଲେ ଆମେ ଯେଉଁ ସରକାରଙ୍କର ମୂଲ୍ୟ ଆମକୁ ଯେତିକି ଦେଉଛନ୍ତି ଆମେ ସେତିକିରେ ଦେଇପାରିବୁନି, କମ୍ରେ ଦେଉଛୁ, ଆମ ଉପରେ କରୁଛନ୍ତି, ଚଢ଼ଉ କରୁଛନ୍ତି। ତେଣୁ କରିକି ଆମର ଯୁଗ୍ମ ପାସବୁକ୍ ଦେଉଛନ୍ତି, ଆମେ ୱାର୍ଡ଼ ମେମ୍ବରକୁ ଧରିକି ଉଠେଇକି ଆଣିକି ପଇସା ଦେଲା ବେଳକୁ ଆମେ ବି ତାଙ୍କୁ ପଇସା ନଦେଲେ, ଗୋଟେ ମଜୁରୀ ନଦେଲେ ସେ ଆସିକି ବ୍ୟାଙ୍କକୁ ଉଠେଇକି ପଇସା ଆମକୁ ଦେଉନାହାନ୍ତି।
ଦେଉନାହାନ୍ତି। ତେଣୁ କରିକି ଯେଉଁ ଅପା କହିଲେ ଆଇଦର ଅଫିସ ଆକାଉଣ୍ଟକୁ ଦିଆଯାଉ, ନଚେତ ଆମର ପର୍ସନାଲ ଆକାଉଣ୍ଟକୁ ଦିଆଯାଉ। ଦେଲେ ହେଉଛି କ'ଣ, ଆମେ ଆମକୁ ଆଉ କେବେ ୱାର୍କରଙ୍କୁ ତାଙ୍କ ତାଗଦି ଆମେ ହେଉଛି ଆମେ ସମସ୍ତଙ୍କର ତାଗଦି କେବଳ ଶହେ ଶହେ ଆସୁଛୁ, କିନ୍ତୁ ଆମେ ଆମ ଯେଉଁ ପାଉଛୁ 7500 ସେଇଥିରୁ ହେଉଛି କ'ଣ ବରଂ ପଇସା ପଳାଉଛି, କିନ୍ତୁ ଆମ ପାଖ ଆମେ ସଠିକ୍ ଜିନିଷ ଆମେ ଦେଇପାରୁ ନାହୁଁ। ତେଣୁ କରିକି ଆମକୁ ଯଦି ସଠିକ୍ ମୂଲ୍ୟ ଦିଅନ୍ତେ ସରକାର, ତାହେଲେ ଆମେ ହେଉଛି କ'ଣ ଲୋକମାନଙ୍କୁ ବି ସଠିକ୍ ବୁଝେଇକି ଆମେ ଦେଇପାରିବୁ। ସବୁ ପ୍ରକାର ଜିନିଷ କ'ଣ ଆମକୁ ଯେଉଁ ପ୍ରି ସ୍କୁଲ କିଟ୍ ହେଉ ଆଉ ଡ୍ରେସ୍ ହେଉ ସବୁକିଛି ହେଉଛି କ'ଣ ଦେଉଛନ୍ତି ଅପା, ଯେମିତି କହିଲେ କିଣିକି ହେଉଛି କ'ଣ ସେମାନେ ଆମକୁ ଦେବେ, କିନ୍ତୁ ଆମେ କିଣିକି ଦେଲେ ଅସୁବିଧା, ଆମେ ତ ଜଣେ ଜଣେ ଏସ୍ ଏଚ୍ ଜି ଗ୍ରୁପ୍ରେ ଅଛୁ, ଆମେ ବି ଜଣେ ଜଣେ ଏସ୍ ଏଚ୍ ଜି ମା ନା, ଯଦି ସେମାନେ କିଣିକି ଦେଇପାରିବେ ତାହେଲେ ଆମେ କାହିଁକି କିଣିକି ଦେଇପାରିବୁନି। ତେଣୁ କରିକି ଏଇଟା ହେଉଛି ଆମର ବଡ଼ ସମସ୍ୟା ଦେଖାଦେଇଛି, କୌଣସି ଏଠି ଦିଆଯାଇନି। ଆମର ଘଟଗାଁରେ ଏସ୍ ଏଚ୍ ଜି ମା କହୁଛି କ'ଣ ଦେଇଦେଇଛନ୍ତି, ତେଣୁ କରିକି ଏସ୍ ଏଚ୍ ଜି ମା ମାନେ ଦେବେ ବୋଲି କହିଛନ୍ତି, କିନ୍ତୁ ଯଦି କିଣା ଡ୍ରେସ୍ ଦିଅନ୍ତି ସେମାନେ ଆମେ ଗ୍ରହଣ କରିବୁ ନାହିଁ। ଇଏ ସବୁ ଆମର ସମସ୍ୟା ଅଛି, ଆଉ ବେଶୀ କରିକି ଏଇ ଯେଉଁ ରନ୍ଧା ଖାଦ୍ୟ ଉପରେ କିନି ଅପା କହିଲେ ସେଇଟା ବହୁତ ଦୁଃଖ ଦେଉଛି ଆମକୁ, ବହୁତ କଷ୍ଟ ଦେଉଛି, ଆମେ କାନ୍ଦି କାନ୍ଦିକା ସେ ଜିନିଷ ଦେଉଛୁ। ଆଉ ବାଧ୍ୟ ହେଉଛୁ କ'ଣ ନା ଗୋଟେ ଦୁଇଟା ଅଣ୍ଡା କମାଇବା ପାଇଁ ବାଧ୍ୟ ହେଉଛୁ, ଯାହାଫଳରେ କି ତାପରେ ଆମକୁ ହେଉଛି କ'ଣ ନା ଲୋକଲୋଚନକୁ ଆମେ ଆସୁଛୁ, ଆମକୁ ହେଉଛି କ'ଣ ନା ଦଣ୍ଡିତ କରାଯାଉଛି। ତେଣୁ କରିକି ଆର ସମସ୍ୟାର ସମାଧାନ ଯଦି ହେଉଛି ନା ଜିଲ୍ଲାପାଳ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ କି ନିଶ୍ଚିତ ଭାବେ ହେଉଛି କ'ଣ ଆମର ଦାବି ଜଣାଇବା ପାଇଁ କି ଆମେ ଅନଶନ କରିବା ପାଇଁ ବାଧ୍ୟ ହେବୁ। ଶୁଣିଲେ ଯଦି ଉପଯୁକ୍ତ ମୂଲ୍ୟ ନ ଦିଆହେଲା ତାହେଲେ ଜିଲ୍ଲାପାଳ ଏହାର ସମାଧାନ ନ କରିବେ, ସେମାନେ ଆଗାମୀ ଦିନରେ ଯେଉଁଛି ଇଏ ମାନେ ରାସ୍ତାକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଚେତାବନୀ ଦେଲେଣି, ତେବେ ଆମ ଗଣ ଆଉ କିଛି ଅଛନ୍ତି ଅଙ୍ଗନୱାଡ଼ି କର୍ମୀ କ'ଣ କହୁଛନ୍ତି, କ'ଣ କହିବେ, କ'ଣ ଆପଣ ପରିଚୟଟା କହିଲେ? ମୁଁ ସୁଲୋଚନା ବେହେରା। ଆଜି କୁଆଡ଼େ ଆସିଥିଲେ, କ'ଣ କରିବାକୁ ଆସିଥିଲେ? ଆମେ ଆଜି ଜିଲ୍ଲାପାଳକୁ ଦେଖା କରିବା ପାଇଁ ଆସିଛୁ, କାରଣ ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ଯେଉଁ ଚାଲିଛି ଆମର ଦୀର୍ଘ ଦୁଇ ବର୍ଷ ହେଲାଣି, କରୋନା ପାଇଁ ଆମର ବନ୍ଦ ଥିଲେ ବନ୍ଦ ଅଛି, ଯେହେତୁ THR ବଣ୍ଟନ ଏବଂ ଆମର ଡ୍ରାଇ ରେସନ୍ ଯେଉଁ ଶୁଖିଲା ବଣ୍ଟନ ପ୍ରାକ୍ ବିଦ୍ୟାଳୟ ଛୁଆମାନଙ୍କୁ ଦିଆଯାଉଛି। THR ଅଣ୍ଡା ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ ହେଉଛି 5.50 ଯେଉଁ 12 ଅଣ୍ଡା ଦେବା ପାଇଁ, ତ ଗଭର୍ଣ୍ଣମେଣ୍ଟ ହେଉଛି ଯେଉଁ ବଜାର ଦର ହେଉଛି 8 ଟଙ୍କା, ତାହେଲେ 8 ଟଙ୍କା ଦରରେ ଆମେ 12 ଦେବା ପାଇଁ ବି ପ୍ରସ୍ତୁତ ଅଛୁ, କିନ୍ତୁ ସେଇ ଦରଦାମ ଅନୁସାରେ ଆମେ ଦେଇପାରୁନୁ THR ଅଣ୍ଡା। ତାପରେ ଆମର ଯେଉଁ ଡ୍ରାଇ ରେସନ୍ ଶୁଖିଲା ବଣ୍ଟନ ସେଟା ହେଉଛି, ସେଟା ବି ମଧ୍ୟ ଆମର ଗୋଟେ ପିଲା ପ୍ରତି 8 ଟଙ୍କା, ଯଦି ଅଣ୍ଡାର ଦାମ 8 ଟଙ୍କା ହୁଏ ତାହେଲେ ଆମେ 25 ଅଣ୍ଡା ଦେବା ପାଇଁ ଆମର ମାସରେ ହେଉଛି, ତ ତଥାପି ଏଇ ପରିସ୍ଥିତି ଅନୁସାରେ ହେଇ ବି ଆମେ 25 ଅଣ୍ଡା ଦେବା ପାଇଁ ବାଧ୍ୟ ହେଉଛୁ। ଆଉ ଯେଉଁ ଡାଲି ଚାଉଳ ଅଣ୍ଡା ପନିପରିବା ଯେଉଁ ଡ୍ରାଇ ରେସନ୍ ଶୁଖିଲା ସବୁ ଜିନିଷ ଆମେ ଦେଉଛୁ, ତ ଡାଲି ରେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି ଆମକୁ 70 ଟଙ୍କା, 70 ଟଙ୍କାରେ ବଜାର ଦର ହେଉଛି 140 ଟଙ୍କା, ତେଲର ଦର ସେମିତି 100 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି କିନ୍ତୁ ବଜାର ଦର ହେଉଛି 185 ଟଙ୍କା। ଏହିପରି ଆମର ଯେଉଁ ଆମର ଜଳଖିଆ ରହିଛି ଚୁଡ଼ା ଗୁଡ଼ ଆମର ଯେଉଁ ଗଜା ମୁଗ ଏସବୁ ମଧ୍ୟ ଜଳଖିଆ ମଧ୍ୟ ଆମ ଡ୍ରାଇ ରେସନ୍ ଦିଆଯାଉଛି। ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଯେଉଁ ଦରଦାମଟା ଦେଉଛି ବଜାରର ଦର ଅନୁସାରେ ଆମକୁ ଉଚିତ ମୂଲ୍ୟରେ ଆମେ ପାଇପାରିବୁ। ହଁ, ଗ୍ୟାସ୍ ବି ହେଉଛି ଦେଉଛନ୍ତି, କିନ୍ତୁ ଆମ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି ତାଙ୍କ ପାଇଁ ଗ୍ୟାସ୍ ଲାଗୁ ହୋଇଛି, ତ ସେଥିପାଇଁ ହେଉଛି ଯେଉଁ ଗ୍ୟାସ୍ ଆମର 5500 ଟଙ୍କା ଯେଉଁ ଦେଉଛି ସେଥିପାଇଁ ଟାଙ୍କି ସହ ହେଉଛି ଚଲାଟା ଦେଉଛି, ତ ସେତିକିରେ ତ ବଜାରର ଦର ଅଧିକ ଅଛି ନା, ସେଥିପାଇଁ ବି ଆମର ଗ୍ୟାସ୍ ପାଇଁ ବି ଆଭେଲେବୁଲ୍ ହୋଇପାରୁନାହିଁ। ଆଉ ରହିଲା କିଟ୍ ଆଉ ଯେଉଁ ଡ୍ରେସ୍ ବଣ୍ଟନ ବି ଯଦି ଏସ୍ ଏଚ୍ ଜି ଗ୍ରୁପ୍ ଦେଉଛି ତାହେଲେ ଏସ୍ ଏଚ୍ ଜି ଗ୍ରୁପ୍ ଯଦି କିଣିକି ମାନେ ତିଆରି କରିକି ଦେଇପାରୁଛି ତାହେଲେ ଆମେ କାହିଁକି ଅଙ୍ଗନବାଡ଼ି କର୍ମୀରେ ଜଣେ ଦେଇପାରିବୁନି? ଆମେ ସେଥିପାଇଁ ଚାହୁଁଛୁ ଯଦି ଏସ୍ ଏଚ୍ ଜି କର୍ମୀ ହେଉଛି କର୍ମୀମାନେ ଯଦି ଦେଇପାରୁଛନ୍ତି ତାହେଲେ ଅଙ୍ଗନବାଡ଼ି କର୍ମୀ କାହିଁକି ସେଇଟା ଦେଇପାରିବନି? ଯଦି କିଟ୍ ହେଉ କିମ୍ବା ଅଙ୍ଗନବାଡ଼ି ଡ୍ରେସ୍ ହେଉ ଏସବୁ ଯଦି ଆମର ICDF ତରଫ ଅଫିସ୍ ବୁଝିବ ତାହେଲେ ସିଏ ବୁଝିବ, ନହେଲେ ଆମର ଯୁଗ୍ମ ପାସ୍ ବହିକୁ ସେ ଟଙ୍କାଟାକୁ ପଠାଯିବ। ଯଦି ଏଇଭଳି ସୁଚାରୁ ରୂପେ ଯଦି କରିବେ ନିଶ୍ଚିତ ଭାବରେ ଆମେ ସବୁକିଛି ସମାଧାନ ଆମେ କରିପାରିବୁ, ସୁଚାରୁ ରୂପେ ଆମେ କାର୍ଯ୍ୟକ୍ରମ ତୁଲାଇ ପାରିବୁ। ଆଉ ଯଦି ଏସବୁ ଆଜି ଆମେ ଜିଲ୍ଲାପାଳକୁ ସବୁ ଦାବିପତ୍ର ଦିଆଯାଇଛି ତା'ର ପ୍ରତିକାର ନ କରାଯାଏ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଧାରଣା ଦେଇକି ବସିବୁ, ତା'ର ସୁଚାରୁ ରୂପେ କେମିତି ଆମେ କାର୍ଯ୍ୟ କରିପାରିବୁ ଆଉ ଲୋକଙ୍କ ପାଖରେ ଆମେ ଉଚିତ ମୂଲ୍ୟରେ ଏବଂ ସଠିକ୍ ପରିମାଣରେ ଆମେ ସବୁ ଡ୍ରାଇ ରେସନ୍ ହେବ କିମ୍ବା THR ବଣ୍ଟନ ହେବ ଆମେ ସୁଚାରୁ ରୂପେ ବଣ୍ଟନ କରିପାରିବୁ। ଶୁଣିଲେ ଯେଉଁ ଆଜି ଯେଉଁ କହିଲେ ଯେଉଁ ଅଙ୍ଗନବାଡ଼ି କର୍ମୀ ଯେଉଁ ଆଜି ତାଙ୍କର ହେଉଛି ଉପାଖ୍ୟାନ ରଖିଲେ, ତେବେ ଆମ ଗଣ୍ଡେ ଅଛନ୍ତି ତାଙ୍କର ହେଉଛି ସଂଘ ନେତା ମଧ୍ୟ ଅଛନ୍ତି, କ'ଣ କହିବେ ଆପଣ ପରିଚୟଟା କ'ଣ କହିଲେ? ମୁଁ ଯେଉଁ ଭାରତୀୟ ମଧୁ ସଂଘର ସଭାପତି, ଜିଲ୍ଲା ସଭାପତି ଅଛି, ମୋ ନାଁ ଶ୍ରୀ କାମପାଳ ନାୟକ।
ମୋର ଭଉଣୀ ମାନେ ଯେଉଁମାନେ ଆସିଛନ୍ତି ଅଙ୍ଗନବାଡ଼ିର ମୋର ଭଉଣୀ ମାନେ ଯେଉଁମାନେ ଆସିଛନ୍ତି ସେମାନେ ଏତେ ଅବହେଳିତ ବର୍ତ୍ତମାନ ଅବସ୍ଥାରେ ଅଛନ୍ତି, ବହୁତ ମାନେ ସେମାନଙ୍କୁ ନିର୍ଯାତନା ମଧ୍ୟ ଦିଆଯାଉଛି। ଯେ ସରକାର ଯେଉଁ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଦେଉଛନ୍ତି ତାର ଦ୍ୱିଗୁଣିତ ଦର ବର୍ତ୍ତମାନ ବଜାରରେ ବଢ଼ିଯାଉଛି। ମାତ୍ର 7500 ଟଙ୍କା ଏମାନେ ଦରମା ପାଉଛନ୍ତି, ସବୁ ଦରମା ଗୁଡ଼ିକ ସେଇଥିରେ ଚାଲିଯାଉଛି। ଏଭଳିକି ଯେଉଁ ଯିଏକି ଯଦି ଗୋଟେ ଅଣ୍ଡାର ଦାମ୍ ହେଉଛି 5 ଟଙ୍କା, ସିଏ 8 ଟଙ୍କାର କିଣିକିନି ଅଣ୍ଡା ଦେବେ, କେଉଁଠୁ ଆଣିକି ଦେବେ 8 ଟଙ୍କାର ଅଣ୍ଡା କିଣିକି? ବର୍ତ୍ତମାନ ତ ଦର ହେଉଛି 5 ଟଙ୍କା ସରକାର ଦେଉଛି, 8 ଟଙ୍କା କିଣିକି ଆଣି କେଉଁଠୁ ଦେବେ? ଗୋଟେ ଡାଲିର ଡାଲି କେଜିର ଦାମ୍ ହେଉଛି 170 ଟଙ୍କା, ଇଏ 70 ଟଙ୍କା ବର୍ତ୍ତମାନ ହେଉଛି, 70 ଟଙ୍କା ସରକାର ଦେଇଛି, ଧାର୍ଯ୍ୟ କରିଛି 70 ଟଙ୍କାରେ ଏମାନେ ଦେବେ, କେଉଁଠୁ ଆଣିକି ଦେବେ? ଏହିଭଳି ଯେଉଁ ଭଉଣୀମାନେ ଯେଉଁଗୁଡ଼ିକ କହିଲେ ଆପଣମାନଙ୍କୁ, ଯେଉଁଗୁଡ଼ିକ ହେଉଛି ନିର୍ଯାସ କଥା ଗୁଡ଼ିକ କହିଛନ୍ତି, ସେଇ କଥା ଅନୁସାରେ ଯଦି ସରକାର ପ୍ରଶାସନ ଯଦି ଆମମାନଙ୍କ କଥା ନ ଶୁଣେ, ଭାରତୀୟ ମଜଦୁର ସଂଘ ଆଗକୁ ତୀବ୍ରତର ପ୍ରତିରୋଧ କରିବ ଆଉ ରାଜରାସ୍ତାକୁ ନିଶ୍ଚିତ ଭାବେ ଓହ୍ଲାଇବ। ଏତିକି କହି ମୋର ଶୁଣିଲେ ଆଜି ଚେତାବନୀ ଦେଲେ ମଧ୍ୟ ସଂଘ ନେତା ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏବଂ ଅଙ୍ଗନବାଡ଼ିଙ୍କୁ ତାଙ୍କ ସମସ୍ୟା ବି ଶୀଘ୍ର ପ୍ରଶାସନ ତରଫରୁ ହେଉଛି ସମାଧାନ ହେବା ଦରକାର, ନହେଲେ ସେମାନେ ସମସ୍ତେ ବସିକି ଆଜି ହେଉଛି ଘେରାଉ କରିବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ ଏବଂ ତାଙ୍କ ଦାବି ପାଇଁ ତାଙ୍କୁ ମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କ୍ୟାମେରା ପର୍ସନ୍ ସତ୍ୟବାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣମ ଅର୍ଗସ ନ୍ୟୁଜ୍।